ଯନ୍ତ୍ରଣାରେ ଭିଜି ଯାଅ ଖାଲି। କେବେ ପେଟ ପାଇଁ ମୁଠେ ଖାଦ୍ୟ ମାଗୁଅଛ, କେବେ ପେଟ ପାଇଁ ମୁଠେ ଖାଦ୍ୟ ମାଗୁଅଛ, ସଂଘର୍ଷ କରୁଛ କହିପାରୁନ ବେଦନାକୁ ଖୋଲି, କହିପାରୁନ ବେଦନାକୁ ଖୋଲି। ତୁମ ଆଖିକୁ ସିନା ଦେଖାଯାଏ ନାହିଁ, ତୁମ ଆଖିକୁ ସିନା ଦେଖାଯାଏ ନାହିଁ, ହୃଦୟ ତୁମର ବିଶାଳ। ଦୟା କ୍ଷମାର ତୁମେ ଗୁଣାବଳୀ, ଦୟା କ୍ଷମାର ତୁମେ ଗୁଣାବଳୀ। ନିର୍ମଳ ମନରେ ଛଳନା ତୁମ ନାହିଁ, ନିର୍ମଳ ମନରେ ଛଳନା ତୁମ ନାହିଁ। ତୁମେ ନିଷ୍କାମ, ତୁମେ ନିଷ୍କାମ, ସରଳତା ରଖିଅଛ ଖାଲି, ସରଳତା ରଖିଅଛ ଖାଲି। ତୁମେ ବୁଦ୍ଧିମାନ ଜ୍ଞାନବାନ ହୋଇଅଛ, ତୁମେ ବୁଦ୍ଧିମାନ ଜ୍ଞାନବାନ ହୋଇଅଛ। ଅନ୍ତର ଚକ୍ଷୁରେ, ଅନ୍ତର ଚକ୍ଷୁରେ ଦେଖିପାର ବୋଲି, ଦେଖିପାର ବୋଲି। ସମାଜରେ ତୁମେ ଭିନ୍ନକ୍ଷମ ହୋଇନାହ, ସମାଜରେ ତୁମେ ଭିନ୍ନକ୍ଷମ ହୋଇନାହ। ତୁମେ ଏବେ ଶିକ୍ଷିତ, ତୁମେ ଏବେ ଶିକ୍ଷିତ, ଜାଗ୍ରତ ହୋଇ ଆସିଛ ଖାଲି, ହୋଇ ଆସିଛ ଖାଲି। ତୁମେ ଗୀତ ବି ଗାଇପାର, ତୁମେ ଗୀତ ବି ଗାଇପାର, ସାହିତ୍ୟ ରଚନା କର, ତୁମେ ଗୀତ ବି ଗାଇପାର, ସାହିତ୍ୟ ରଚନା କର। ଈଶ୍ୱର ଭକ୍ତ ହୋଇ କରୁଅଛ ଅଳି, ଈଶ୍ୱର ଭକ୍ତ ହୋଇ କରୁଅଛ ଅଳି। ଭୀମ ଭୋଇ ହୋଇ ତୁମେ, ଭୀମ ଭୋଇ ହୋଇ ତୁମେ ଦିନେ ଆସିଥିଲ, ଭୀମ ଭୋଇ ହୋଇ ତୁମେ ଦିନେ ଆସିଥିଲ। ମୋ ଜୀବନ ନକେ ପଡୁ, ଜଗତ ଉଦ୍ଧାର ହେଉ, କରିଗଲ ଗୁହାରି, କରିଗଲ ଗୁହାରି। ତୁମେ ନିଜକୁ ଅସହାୟ, ତୁମେ ନିଜକୁ ଅସହାୟ ନିରୁପାୟ ଭାବ ନାହିଁ, ତୁମେ ନିଜକୁ ଅସହାୟ ନିରୁପାୟ ଭାବ ନାହିଁ। କଣ୍ଠେ ତୁମ ଅମୃତ ବଚନ, କଣ୍ଠେ ତୁମ ଅମୃତ ବଚନ। କିଏ ହେବ ତୁମ ଭଳି, କିଏ ହେବ ତୁମ ଭଳି। ଏବେ ଆସନ୍ତୁ ଶୁଣିବା ଏ ଦୁନିଆରେ ପ୍ରକୃତ ଅନ୍ଧ କିଏ। ଦୁନିଆରେ ଆଜି ପ୍ରଶ୍ନବାଚକ ଅନ୍ଧ କିଏ, ଦୁନିଆରେ ଆଜି ପ୍ରଶ୍ନବାଚକ ଅନ୍ଧ କିଏ। ଯିଏ ଭୋଗୀ ଛଦ୍ମ ରୂପୀ, ଯିଏ ଭୋଗୀ ଛଦ୍ମ ରୂପୀ। ଆଖି ଥାଇ ସେ କାମାନ୍ଧ, ଆଖି ଥାଇ ସେ କାମାନ୍ଧ। କାମନାର ଅଗ୍ନିରେ ଜଳିଯାଏ, କାମନାର ଅଗ୍ନିରେ ଜଳିଯାଏ, ଅନ୍ୟକୁ ଜଳାଇ ଦିଏ। ଦୁଷ୍କର୍ମରେ ଥାଏ ଆବଦ୍ଧ, ଦୁଷ୍କର୍ମରେ ଥାଏ ଆବଦ୍ଧ। ଯିଏ କ୍ରୋଧୀ, ଯିଏ ଲୋଭୀ, ତାର ଜୀବନରେ ଶାନ୍ତି ମିଳେ ନାହିଁ। ଯିଏ କ୍ରୋଧୀ, ଯିଏ ଲୋଭୀ, ତାର ଜୀବନରେ ଶାନ୍ତି ମିଳେ ନାହିଁ। ଅଶାନ୍ତିରେ ରୁହେ, ହିନିମାନ ହୁଏ, ତିଳ ତିଳ ହୋଇ ଜଳେ। ସେ ତ ବିଷୟରେ ଅନ୍ଧ, ସେ ତ ବିଷୟରେ ଅନ୍ଧ। ଯିଏ ସଂସାର ମାୟାରେ ରହେ, ମୋହଜାଲେ ପ୍ରତିକ୍ଷଣ ଫସିଯାଏ। ଯିଏ ସଂସାର ମାୟାରେ ରହେ, ମୋହଜାଲେ ପ୍ରତିକ୍ଷଣ ଫସିଯାଏ। ସେଇ ତ ଦୁନିଆରେ ଅନ୍ଧ, ମୋହରେ ଅନ୍ଧ, ତାର ଜୀବନ ଆବଦ୍ଧ, ତାର ଜୀବନ ଆବଦ୍ଧ। ନିଜକୁ କେବେ ଛୋଟ ଭାବ ନାହିଁ, ନିଜକୁ କେବେ ଛୋଟ ଭାବ ନାହିଁ। ଯନ୍ତ୍ରଣାକୁ ଯାଉଅଛ ସହି, ଯନ୍ତ୍ରଣାକୁ ଯାଉଅଛ ସହି। ତୁମେ ଦିବ୍ୟ ମାନବ, ତୁମେ ଦିବ୍ୟ ମାନବ, ତୁମେ ଦିବ୍ୟାଙ୍ଗ। ତୁମ ପରି କେହି ନାହିଁ, ତୁମ ପରି କେହି ନାହିଁ। ଭାବ ନାହିଁ କେବେ ନିଜକୁ ଅନ୍ଧ, ଭାବ ନାହିଁ କେବେ ନିଜକୁ ଅନ୍ଧ। ଧନ୍ୟବାଦ। ଗୁରୁ ବାଳକୃଷ୍ଣ